ଆଉ ଏଇ ଇନ୍ଦିରା ଆବାସରେ କିଛି ପାଇନାହାନ୍ତି। ଏଠାର ପ୍ରଶାସକ ଯିଏ ବି ହୁଅନ୍ତୁ ତାଙ୍କୁ ମୋର ଗୋଟିଏ ଅନୁରୋଧ, ଏହି ପରିବାରକୁ ଦୃଷ୍ଟିଗୋଚର। ଆଉ ଏଇ ଇନ୍ଦିରା ଆବାସରେ କିଛି ପାଇନାହାନ୍ତି। ଜାଗା ତ ନାହିଁ ଆଉ ଭତ୍ତା ଫତ୍ତା ଭତ୍ତା ପାଉଛି 500 ପାଉଛନ୍ତି ଆପଣ, ଆଉ ସେ ଆପଣଙ୍କ ସ୍ତ୍ରୀ ପାଉଛନ୍ତି ବି? ଝିଅ ପାଉଛି, ଝିଅ ବି ବିକଳାଙ୍ଗ ଇଏରେ ପାଉଥିବେ, ହାଣ୍ଡିକାପ୍ଟ ଭତ୍ତା ପାଉଛନ୍ତି। ଓହୋ। ଆଉ ସେ ମାଉସୀ ତ ଖସାମତ କରିକି ସରପଞ୍ଚକୁ ହେଇପାରିଲାନି ଆଉ, ତାର ହେଇପାରୁନି ଆଉ ଭତ୍ତା ହେଇପାରୁନି। ଆପଣଙ୍କର ଭତ୍ତା ହେଇପାରୁନି, ତାଙ୍କର ବି ହେଇପାରୁନି ନା। ସରପଞ୍ଚକୁ କହିଥିଲେ? ହଁ ସରପଞ୍ଚକୁ କୁହାଯାଇଛି, ୱାର୍ଡ ମେମ୍ବର କହୁଛି, ନମିନି ନ୍ୟାୟ ସରପଞ୍ଚ ସମସ୍ତେ କୁହାଯାଇଛି। କେହି ଶୁଣୁନାହାନ୍ତି? ହଁ କରିଦେବା। ଆପଣଙ୍କ କଥା କେହି ଶୁଣୁନାହାନ୍ତି? ନା। ଘର ଭାଙ୍ଗି ବି କହିଥିଲେ, ଯେଉଁ ଫନିରେ ଯେଉଁ ଘର ଭାଙ୍ଗି ଯାଇଥିଲା ଆପଣଙ୍କର, କିଛି ସେପଟୁ ପଇସା ପାଇନାହାନ୍ତି? ଆଉ ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା ସେଥିରେ ମଧ୍ୟ ସାମିଲ ହେଇନାହାନ୍ତି? ପ୍ରଧାନମନ୍ତ୍ରୀ ମୋଦି ଦେଇଥିଲା 2000 ଟଙ୍କା। ନା ନା 2000 କେଉଁଥିପାଇଁ ପାଇଥିଲେ? ପଞ୍ଚାୟତରୁ ମିଳିଥିଲା। ନା ନା ଯେଉଁ ଘର ଏବେ ଯେଉଁ ସମସ୍ତଙ୍କୁ ଦିଆହେଲା ଆପଣ ସେଥିରେ ସାମିଲ ନାହାନ୍ତି? ନା। କ'ଣ କହିଲେ, ମାନେ କହିଥିବେ ତ ଯାଇକି? ତମର ତ ଜାଗା ନାହିଁ ଆଉ, ଆମେ ତ ବୁଢ଼ାବୁଢ଼ୀ 2 ଜଣ ଆଉ ସେ ଛୋଟି ଝିଅଟି। ଆଉ ପୁଅ କେହି ନାହାନ୍ତି? ପୁଅ କ'ଣ କରୁଛନ୍ତି? ପୁଅ ସିଏ ସେପଟେ ଅଛି, ଏ ଅଲଗା ହେଇକି ଅଛନ୍ତି। ତାର ପୁଅ ଝିଅ ହେଇକି ଭଗବାନ ଦେଇନି, 3 ଖଣ୍ଡ ଦେଇନି। ଆଉ ଆପଣ କେମିତି ଚଳୁଛନ୍ତି, କେମିତି କ'ଣ କରନ୍ତି? ଏଇ କାମ ଦାମ କରେ, ନଡ଼ିଆ ଛଡ଼ାକୁ ଯାଏ, ଖନିଠୁ ନଡ଼ିଆ ଛଡ଼ା ତ ବନ୍ଦ ହେଇଗଲା। ଛେଳି 2ଟା ରଖିଛି, ଛେଳି 2ଟା ନେଇକି ଯାଉଛି, ସେଇ ପଇସା ପତ୍ର ନ। କେମିତି ଅଛନ୍ତି? ବର୍ତ୍ତମାନ ସମସ୍ତେ ଦେଖିପାରୁଥିବେ ଆମ ଗଣରେ ଯେଉଁ ଦିଦି ଜଣ ଠିଆ ହେଇଛନ୍ତି, ସେ ଜଣେ ଆମର ନୂଆ ସଦସ୍ୟ, ଆମ ଲାଇଭ୍ ଷ୍ଟୋରିରେ ନୂଆ ମେମ୍ବର ଜଣେ ଯିଏ ଆସିଛନ୍ତି। ସେ ବି ଜଣେ ପୁରୀ ଜିଲ୍ଲାର। ଏ ଯେଉଁ ଦିଦି ଜଣଙ୍କ ଆମ ପାଖରେ ବସିଛନ୍ତି, ସେ ଜଣେ ଅସକ୍ଷମ, 40 ବର୍ଷ କାଳ ସିଏ ସେମିତି ଅବସ୍ଥାରେ ବସିଛନ୍ତି। ତାଙ୍କ ଦୁଃଖ ନ ସହିପାରି ଦିଦି ଆସିକି ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କୁ କିଛି ସାହାଯ୍ୟ ମଧ୍ୟ କରିଛନ୍ତି। ଯାହା ବି ତାଙ୍କ ସକ୍ଷମ ଅନୁସାରେ କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଖୁସି ଏବଂ ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସେମିତି ଆଗାମୀ ଦିନରେ ଏମିତି ଅନେକ ଦୁଃଖୀ ଗରିବ ପାଖରେ ପହଞ୍ଚନ୍ତୁ ଏବଂ ଏମିତି ସାହାଯ୍ୟରେ ହାତ ବଢ଼ାନ୍ତୁ। ଏ ଯେଉଁ ଦେଖିପାରୁଥିବେ ଦିଦି ଜଣକ ଭାରି କଷ୍ଟ ଯନ୍ତ୍ରଣା ସହ 40 ବର୍ଷ ହେଲା ସେ ସେମିତି କଷ୍ଟ ପାଉଛନ୍ତି। ଆଗାମୀ ଦିନରେ ବି ଆମେ ଆଉଥରେ ଆସିଥିଲୁ, ଆପଣମାନେ ବି ଦେଖିଥିବେ, ତାଙ୍କ ପାଇଁ କିଛି ବିନ୍ଧା ମେଡ଼ି ଦେଇଥିଲୁ, ଯାହାଫଳରେ ସେ ସେଥିରେ ବି ବହୁତ ସନ୍ତୁଷ୍ଟ ଅଛନ୍ତି ଏବଂ ତାଙ୍କର ଆଉ ବି ମେଡ଼ିସିନ ସରିଗଲାଣି। ତ ଆମେ ଆଜି ଆସିଛୁ, ଆଉ କିଛି ମେଡ଼ିସିନ ମଧ୍ୟ ଦେଇ ଯିବୁ ଏବଂ ଦିଦିଠୁ ବି କିଛି ଶୁଣିବା। ଦିଦି କେମିତି ଲାଗୁଛି ଆପଣ ଆଜି ଏଠି ପହଞ୍ଚିଲା? ହଁ, ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ଏସବୁ ସାହାଯ୍ୟ କରିବା ମୋର ବି ଛୋଟରୁ ଏମ୍ ଥିଲା, କିନ୍ତୁ ମୁଁ କିଛି କରିପାରୁନଥିଲି। ଏବେ ଲାଇଭ୍ ଷ୍ଟୋରି ଶ୍ରୀ ତରଫରୁ ମୁଁ କିଛି କରିପାରୁଛି ବୋଲି ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓ ଦେଖିକି ମାଙ୍କୁ ହେଲ୍ପ କରିବି ବୋଲି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ମୋ ୟୁଟ୍ୟୁବରେ। ତ ସେଇଠୁ ମୋ ଜଣେ ବନ୍ଧୁ ଏବେ ସିଏ ମୋ ଫୋନ୍ପେରେ 1000 ଟଙ୍କା ତାଙ୍କ ପାଇଁକି ଫୋନ୍ପେ କରିଛନ୍ତି, ସେଇଟା ମୁଁ ତାଙ୍କ ପାଇଁ ଦେବା ପାଇଁ ଆସିଥିଲି ତାଙ୍କୁ। ସେମିତି ଆଉ ବି ଅଲଗା କିଛି ହେଲ୍ପ କରନ୍ତୁ, ଆମେ ନିଶ୍ଚିତ ଆଙ୍କ ପାଖକୁ ଆସିକି ପହଞ୍ଚିବୁ। ଆଉ ଆପଣଙ୍କ ପାଖରେ ଯଦି ଆଉ କିଛି ହେଲ୍ପ ଦରକାର, କେଉଁଠି ଦୁଃଖୀ ଅସହାୟ ଅଛନ୍ତି, ତାହେଲେ ଆମକୁ ନିଶ୍ଚୟ କୁହନ୍ତୁ, ଆମେ ହେଲ୍ପ କରିବୁ। ଦେଖିପାରୁଥିବେ ଦିଦି ଆଣିଥିଲେ କିଛି ଟଙ୍କା, ସେ ଦିଦିଙ୍କ ପାଇଁ ତାଙ୍କ ବନ୍ଧୁ ଯିଏ ପଠେଇଥିଲେ, ଦିଦି ଏବେ ଦେଇଦେବେ। ଦିଦି କେମିତି ଲାଗିଲା ଏ ଯେଉଁ ଶାନ୍ତିପୂର୍ଣ୍ଣ ଯେଉଁ କିଛି ଡୋନେଟ୍ କଲେ, ସାହାଯ୍ୟ କଲା? ଆକ୍ଚୁଆଲି ମୁଁ କରିନି, ମୁଁ ବେଶୀ କରିନି, ମୁଁ 500 ଡୋନେଟ୍ କରିଛି ମାତ୍ର। ମୋର ଜଣେ ବନ୍ଧୁ ସିଏ ଡୋନେଟ୍ କରିଥିଲେ, ତାଙ୍କ ପଇସା ମୁଁ ଦେବା ପାଇଁ ଆଣିଥିଲି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ କିଛି କରିପାରିଲି, ସେଇଟା ଭଲ। ଏ ଯେଉଁ ଦିଦି ତାଙ୍କର ଯେଉଁ ପରିବାରରେ ଟୋଟାଲ 4 ଜଣ ମେମ୍ବର୍ସ, ସେମାନେ ପରିବାର ଚଳୁଛନ୍ତି, ଆଙ୍କ ପାଖରେ ପିଇବା ପାଇଁ ପାଣି ନାହିଁ। ଏଇ ଯେଉଁ ଗାଡ଼ିଆ ପାଣି ସେମାନେ ପିଇକି ରହୁଛନ୍ତି, ବିଶ୍ୱାସ କରିପାରିବେନି। ଯେତେବେଳେ ଆଜି ମୁଁ ଶୁଣିଲି ଗାଡ଼ିଆ ପାଣି ପିଇକି ଛାଣିକି ଚା ଛଣାରେ ପାଣି ଛାଣିକି ପିଉଛନ୍ତି, ସେଇଟା ଏତେ ଦୁଃଖଦକର। ମାନେ ଆମ ଓଡ଼ିଶା ଏତେ ଡେଭଲପ୍ ହେଲାଣି, ତଥାପି ଆଜିକା ଟାଇମ୍ରେ ବି ସେମାନେ ଗାଡ଼ିଆରୁ ପାଣି ଆଣି ପିଉଛନ୍ତି। ସପ୍ଲାଇର ପାଣିର ସୁବିଧା କିଛି ନାହିଁ ନା। ଯାହା ବି ତାଙ୍କ ଭତ୍ତା ହେଉଛି 700 ଟଙ୍କା ଲେଖା, ତାଙ୍କୁ 500 ଟଙ୍କା ମିଳୁଛି, ଆଉ 200 ଟଙ୍କା କୁଆଡ଼େ ଗ୍ୟାପ୍ ହେଇଯାଉଛି। ସେ ବି ଜାଣିନାହାନ୍ତି, ଆମେ ବି ଜାଣିନୁ। ଆମେ ବି କହିଲେ ଲାଗିଯିବେ ଆମ ପଛରେ, ଆମେ ଚାହୁଁନୁ ଆମେ ସେସବୁ ଜିନିଷକୁ ଯିବା ପାଇଁ। ସେଥିପାଇଁ ଆମେ ବାସ୍ ଆମ ସକ୍ଷମ ଅନୁସାରେ ଆମେ ଯେତିକି ପାରିବା ସେତିକି କରିବା। ଆମେ ସୋସିଆଲ ମିଡ଼ିଆର କାମ କରୁଛୁ ବୋଲି ତାମାନେ ନୁହେଁ ଯେ ଆମେ ଅଧିକ କରି କାହାକୁ କ୍ଷତି ପହଞ୍ଚିବା, ସେଇଟା ନୁହେଁ। ଏ ଦିଦିଙ୍କ ପାଇଁ ଆମେ ବାସ୍ ହାତ ଉଠାଉଛୁ, କାହିଁକିନା ତାଙ୍କର ଯେଉଁ ଅଚଳ ଅବସ୍ଥା, 40 ବର୍ଷ କାଳ ଯେଉଁ କଷ୍ଟ ଯନ୍ତ୍ରଣାରେ ସହ ଯେଉଁ ଏମିତି ବସିକି ରହୁଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ଆପଣମାନେ ଜାଣିପାରୁଥିବେ। ଘଣ୍ଟାଟେ ଯଦି ଆମେ କେଉଁଠି ବସି ପଡ଼, ଉଠିଲା ପରେ ଆମ କେମିତି ଲାଗେ କଷ୍ଟ, ସେ ପୁରା 40 ବର୍ଷ କାଳ ଏମିତି କଷ୍ଟ ପାଉଛନ୍ତି।
ତ ଭାବି ପାରୁଥିବେ। ଦୟାକରି ଭିଡ଼ିଓଟିକୁ କଦାପି ଅଣଦେଖା କରିବେ ନାହିଁ। ଯେମିତି ପାରେ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯାଉ ଏବଂ ତାଙ୍କୁ ପାଣି ପିଇବା ପାଇଁ ପାଣି ମିଳିଯାଉ, ତାଙ୍କୁ କିଛି ରାସନ ପାଣି ମିଳିଯାଉ, କି ଆମ ସମାଜସେବୀ ଭାଇମାନଙ୍କ ତରଫରୁ କିଛି ସାହାଯ୍ୟ ମଧ୍ୟ ମିଳିଯାଉ। ତାପରେ ତାଙ୍କର ଯେଉଁ ଭତ୍ତା ପଇସାଟି ମିଳୁଛି ଯେଉଁ 700 ଟଙ୍କା, ତାଙ୍କୁ 700 ଟଙ୍କାରୁ 500 ଟଙ୍କା ମିଳୁଛି, ଆଉ 200 ଟଙ୍କା କରି ଗ୍ୟାପ୍ ଅଛି, ତ ସେ 500 ଟଙ୍କା ଆଗରେ ଆଉ 200 ମିଶିକି 700 ଟଙ୍କା ମିଳିଯାଉ। ଆଉ ଏ ଯେଉଁ ମାଉସୀ ତାଙ୍କର ଯେଉଁ ବାପା ଯିଏ ଏଠି ବସିଛନ୍ତି, ସେ ବି ବହୁତ ଦୁଃଖ ପରିବାର, ତାଙ୍କର ରୋଜଗାର କ୍ଷମତା କିଛି ନାହିଁ, ତାଙ୍କୁ ମଧ୍ୟ କିଛି ନା କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ ରହିଲା, ପ୍ଲିଜ୍ ଦୟାକରି କିଛି ନା କିଛି ସାହାଯ୍ୟ ନିଶ୍ଚିନ୍ତ କରିବେ। ଦେଖିଦେବା ଆପଣମାନେ ସମସ୍ତେ ଦେଖିପାରୁଥିବେ ତାଙ୍କ ଘରର ଦୃଶ୍ୟ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେଉଁ ଅବସ୍ଥାରେ ସେମାନେ ଚଳୁଛନ୍ତି। ଏଇଠି ହେଉଛି ଗୁହାଳ ଘର, ସାଇଡ଼ରେ ତାଙ୍କ ଘର ଏଇଠି ରହୁଛନ୍ତି। ଆଉ ଏଇ ଯେଉଁ ସେ ମାଉସୀଙ୍କର ଦେହ ଖରାପ ହେବା ପରେ ଏଇ ଯେଉଁ ଦିଦି ଜଣକ ଅଛି, ସେ ଆସିଛନ୍ତି କିଛି ସେବା କରିବା ପାଇଁ, ତାଙ୍କ ପାଇଁ କିଛି ରୋଷେଇବାସ କରିଦେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଦିଦି କ'ଣ କହ, ଦେଖ କେମିତି ଅବସ୍ଥାରେ ସେ ରହୁଛନ୍ତି, କେମିତି ଲାଗୁଛି କହିଲା କି? ବହୁତ ଚଳିବା ବି ତ ଭାରି କଷ୍ଟ। ଏବେ ତ ଖରା ଦିନ ଆସିଲାଣି, ଏବେ ତ ଫ୍ୟାନ୍ ବିନା ଏସି ବିନା ଆମେ ରହିପାରୁନୁ। ମାନେ କେମିତି ଏଇଠି ରହିବେ ସେଟା ଭାବିକି ବହୁତ କଷ୍ଟ ଲାଗୁଛି। ବୁଝିପାରୁଥିବେ ଆପଣମାନେ ସମସ୍ତେ। ଏଇଠି ପୁଣି ଛେଳି ବନ୍ଧା ହେଉଛି ହେଲା, ଏଇଠି ଛେଳି ବନ୍ଧା ହେଉଛି, ସେ ଏଇଠି ରୋଷେଇ ହେଉଛି, ଏଇଠି ଶୋଉଛନ୍ତି। ମାନେ ପରିବାରକୁ ଦେଖନ୍ତୁ ବହୁତ ଦୁଃଖରେ ରହୁଛନ୍ତି। କେନାଲ ଦେଖନ୍ତୁ, କେନାଲ ସାଇଡ଼ରେ ଅଛି କିନ୍ତୁ କେନାଲରେ ପାଣି ନାହିଁ। ତ କେନାଲ ସାଇଡ଼ରେ ମାନେ ତାଙ୍କର ଝାଟିମାଟି ଘର କରିକି ଅଛନ୍ତି। ତ ମୋର ଗୋଟିଏ ବୋଲି ଅନୁରୋଧ, ଏଠାର ପ୍ରଶାସକ ଯିଏ ବି ହୁଅନ୍ତୁ, ତାଙ୍କୁ ମୋର ଗୋଟିଏ ଅନୁରୋଧ, ଏହି ପରିବାରକୁ ଦୃଷ୍ଟିଗୋଚର କରନ୍ତୁ ଏବଂ ଆଙ୍କୁ ଟିକେ ଥଇଥାନ କରିବା ପାଇଁ କି ଟିକେ ବ୍ୟବସ୍ଥା କରନ୍ତୁ ଏବଂ ପାଣି ଆଉ ସବୁରୁ ଟିକେ ସୁବିଧା ଦେଇଦେଲେ ଏମାନେ ବି ବହୁତ ଭଲରେ ରହିବେ। ଆଗକୁ ତ ଖରା ଦିନ ଆସୁଛି, ଗୋଟେ ବାତ୍ୟାରେ ଏଇଟା ସବୁ ଉଡ଼ିକି ପଳେଇବ, କେମିତି ରହିବେ ସେଇଟା ଭାବିକି ଆପଣ ଟିକେ ଦୃଷ୍ଟିଗୋଚର କରନ୍ତୁ। ସାୟଦ ସବୁ ଭିତରେ ଏଇଟା ଅଣଦେଖା ହେଇଯାଇଛି। ଏବେ ମୁଁ ଭାବୁଛି ଆପଣ ଆମମାନଙ୍କ ଭିଡ଼ିଓ ଦେଖିକି ଆପଣ ଟିକେ ଦୃଷ୍ଟିଗୋଚର କରିବେ, ଏହି ପରିସ୍ଥିତିକୁ ଟିକେ ସୁଧାରି ଦେବେ, ସେତିକି ମୋର ଅନୁରୋଧ। ORS ତାଙ୍କ ବୋଉ ଯେଉଁ ବସିଛନ୍ତି ଦେଖିପାରୁଛୁ ଆପଣ ସମସ୍ତେ, ତାଙ୍କ 5 ଦିନ ହେଲା ତାଙ୍କୁ ଝାଡ଼ା ହେଉଛି, ଖାଇବା ପିଇବା ଭାରି। ସେ ଏଇ ଯେଉଁ ଗାଡ଼ିଆ ବି ଦେଖିପାରୁଥିବେ ଆପଣମାନଙ୍କୁ ଦେଖେଇ ଦେଉଛି, ସେ ଗାଡ଼ିଆରେ ବୁଡ଼ି ଯାଇଥିଲେ, ତାଙ୍କ ବାପା ଯାଇଥିଲେ ଛେଳି ଚରାକୁ, ଗାଡ଼ିଆରେ ବୁଡ଼ି ଯାଇଥିଲେ। ସେ ଝିଅ ଜଣକ ତ ଉଠି ପାରୁନାହାନ୍ତି, ବିକଳ ହେଇକି କାନ୍ଦିକି ରଡ଼ି କରିଲେ, କେହି ନଥିଲେ। ଯାହା ଭଗବାନଙ୍କ ଦୟାରୁ ତାଙ୍କ ବାପା ଦୌଡ଼ିକି ଆସିକି ତାଙ୍କୁ ଗାଡ଼ିଆରୁ ଉଠେଇକି ଆଣିଲେ। ଦେଖିପାରୁ ତାଙ୍କ ଅବସ୍ଥା କେମିତି। ସେ ଯିଏ ସେବା କରନ୍ତି ଏ ଝିଅଟିର, ସିଏ ଏବେ ପୁରା ଦୁଃଖରେ ଅଛନ୍ତି, ତ ଭାରି କଷ୍ଟ। ଆମେ ସେଥିପାଇଁ ତାଙ୍କ ପାଇଁ କିଛି ORS ଆଉ କିଛି ମେଡ଼ିସିନ ଆଣିବୁ ବୋଲି ଭାବୁଛୁ। ତାଙ୍କର ନିଜସ୍ୱ ଜାଗା ନାହିଁ କହିକି ପ୍ରଶାସନ କିଛି ହେଲ୍ପ ଦେଇନାହାନ୍ତି, ତାଙ୍କର ନିଜର ଜାଗା ନାହିଁ କହିକି ଇନ୍ଦିରାବାସ ବି ହେଇପାରୁନି। ଟୁରିଷ୍ଟର ଯେଉଁ ତରଫରୁ ଯେଉଁ ଦିଦି ଜଣକ ଆସିଥିଲେ, ଯେଉଁ ସାହାଯ୍ୟ ସେ କଲେ, ତମକୁ ଖୁସି ତ? ଆଉ ଏମିତି ଓଡ଼ିଶାବାସୀଙ୍କ ଠାରୁ କିଛି ସାହାଯ୍ୟ କରିପାରିବେ, ମୋତେ କିଛି ସାହାଯ୍ୟ କରିପାରିବେ। କ'ଣ ସାହାଯ୍ୟ ଦରକାର ଆପଣଙ୍କୁ କୁହନ୍ତୁ, ମନ ଖୋଲି କୁହନ୍ତୁ। ହେଉଛି ସାହାଯ୍ୟ, ଭଲ ଘରଟେ ଯେମିତି ଘରେ ରହିବି। ଆଉ ମୋତେ ଆପଣମାନେ ଆଉ ଯଦି କ'ଣ ସାହାଯ୍ୟ ହେବେ, ଯଦି ଠିକ୍ ଅଛି। ସିଏ କହିପାରୁନାହାନ୍ତି ତାଙ୍କୁ କ'ଣ ସାହାଯ୍ୟ ଦରକାର ବଡ଼ ଇଏରେ, ତ ମୁଁ ବି କହି ରଖୁଛି। ତାଙ୍କର ମୁଁ ଯାହା ଦେଖିଲି, ତାଙ୍କର ଯେଉଁ ପରିସ୍ଥିତି, ତାଙ୍କୁ ଗୋଟେ ପରିସ୍ଥିତିରେ ରହୁଛନ୍ତି, ତାଙ୍କୁ ଘର ଖଣ୍ଡେ ଦରକାର ଏବଂ ପିଇବା ପାଇଁ ପାଣି ଦରକାର, ତାଙ୍କ ଭତ୍ତା ପଇସା ବଢ଼ିବା ଦରକାର, ଆଉ ତାଙ୍କୁ ଜଣେ ନର୍ସ ଟ୍ରିଟମେଣ୍ଟ କରିବା ଦରକାର। ଯେଉଁ ସେ ତ କୁଆଡ଼େ ଯାଇପାରୁନାହାନ୍ତି, ତାଙ୍କର ପ୍ରକୃତରେ ଗୋଡ଼ଟା ଯେଉଁ ଏମିତି ଅବସ୍ଥା ହେଇଛି, ତାହା ଅଚଳ ହେଇଯାଇଛି ନା ମାନେ କାମ କରୁଛି କି ଠିକ୍ ହେଇପାରିବ, ତାହା ବି ଆମେ ଜାଣିନୁ, ଡାଉଟ୍ରେ ଅଛୁ। ତ ଦୟାକରି ଆପଣମାନଙ୍କୁ ଯଦି କିଛି ଡକ୍ଟର କି ନର୍ସ କି ଆସି ଯଦି ଏସବୁ ଟ୍ରିଟମେଣ୍ଟ କରନ୍ତେ, ତାହେଲେ ବି ଟିକେ ଭଲ ହୁଅନ୍ତା। ଆଉ କିଛି ବିନ୍ଧା ମେଡ଼ିସିନ ରାତିରେ ସେ ଶୋଇପାରୁନାହାନ୍ତି, ସେ ବି କହୁଛନ୍ତି, କ୍ୟାମେରା ଆଗରେ ଅବଶ୍ୟ କହିପାରୁନାହାନ୍ତି ଝିଅ ଛୁଆଟା। ତ ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ରାତିରେ ଶୋଇପାରୁନାହାନ୍ତି, ଭାରି ବିନ୍ଧା କଷ୍ଟରେ ସେ ମାନେ ଭାରି କଷ୍ଟ। ଏତିକି ଆମ ଲାଇଭ୍ ଟ୍ୟୁରିଷ୍ଟ ତରଫରୁ ଅନୁରୋଧ ଏବଂ ଏ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦିଦି ଥ୍ୟାଙ୍କ ୟୁ ଦିଦି। ଆପଣମାନେ ସମସ୍ତେ ଶୁଣିଲେ, ଆପଣମାନଙ୍କ ନଜରରେ ଯେକୌଣସି ସ୍ଥାନରେ ଯିଏ ବି ଯେଉଁଠି ଦେଖ ଥିବ, ଦୁଃଖ କଷ୍ଟରେ ଯନ୍ତ୍ରଣା ପାଉଥିବ, ଆମକୁ ଜଣେଇଲେ ଆମେ ନିଶ୍ଚିନ୍ତ ଯାଇ ପହଞ୍ଚିବୁ। ଆଉ ପହଞ୍ଚିଲେ ଆମେ ସମସ୍ତେ ମିଳିମିଶି ତାଙ୍କୁ ସାହାଯ୍ୟ କରିବା। ଆଉ ସାହାଯ୍ୟ କରିବା ଠାରୁ ବଡ଼ ଜିନିଷ କିଛି ନାହିଁ, ଠିକ୍ ନା ନାହିଁ? ତ ଦୟାକରି ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ଆଉ ଦିଦିଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟିଏ ଅଛି, ଦୟାକରି ଆପଣ ସମସ୍ତେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସପୋର୍ଟ କରିବେ। ଆଉ ସେ ବହୁତ ମଜାଳିଆ ଭିଡ଼ିଓ ବି କରନ୍ତି ଏବଂ ତାଙ୍କର ସେବାର ବି ଭିଡ଼ିଓ ଯାଏ। ଆମ ଲାଇଭ୍ ଷ୍ଟୋରିରେ ସେ ଜଣେ ବହୁତ ବଢ଼ିଆ ଦିଦି, ଯିଏକି ଆମ ଟିମ୍ରେ ମିଶିଲେ ଏବଂ ମିଶୁ ଫାଷ୍ଟ ହିଁ ଷ୍ଟାର୍ଟିଂରୁ ସାହାଯ୍ୟ କରିବାର ହାତ ବଢ଼େଇଲେ। ସେ
आम से बहुत खुशी और जगन्नाथ धाम को आसीचु जगन्नाथ पाखे प्रार्थना करूँ भविष्य उज्जवल हो चलापथ कुसुमित हो एमती सारा जीवन एमती खुशी रुहतु एतिक आम आशीर्वाद छोट भाई मान तरफ एति था आप समस्त मन प्लीज दयाकोरी भिडियो को अणदेखा करें एबे सबुआडे राम राज्य हेलानी राम राज्य रे एमती दुखी असहाय रहिबा उचित नुहे सेथिपई तुरंत आपण वीडियो देखिया मात्रे शेयर करंतु प्रशासक माने देखिबे तुरंत आसीबे टिके आंको सहायता मिलिबे जदि प्रकृत रे राम राज्य को राम को भल पाती ताले वीडियो को बहु मात्रा शेयर करेंगे एवं ए दीदी को सपोर्ट जमी मिल जाए आ ये दीदी को सपोर्ट केमी मिले सी हूँ आप हाथ में आप मैंने चाहिए जदि वीडियो को लेकिन कुआड़ नहीं कुआड़ मारिदेवे आदि आप न चाहिए ताले सी एमती अवस्था एमती दुख कष्ट रही दयाकोरी आप समस्त छोट भाई तरफ अनुरोध वीडियो बहु मात्रा शेयर करूँ एति कहली रही।